ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଜ୍ୟୋତିଷ ଶାସ୍ତ୍ରର ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବୁ ଯେଉଁମାନଙ୍କ ଉପରେ ସ୍ୱୟଂ ମାତା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ଲାଗି ରହିଥାଏ। ସେହି ରାଶିର ଭାଗ୍ୟ 2021 ଠାରୁ ଆରମ୍ଭ କରି 2042 ପର୍ଯ୍ୟନ୍ତ ଅତ୍ୟନ୍ତ ଖୁସିପ୍ରାପ୍ତ ଭରା ସାବ୍ୟସ୍ତ ହେବ। କହି ରଖୁଛୁ ଯେ ଏହି ରାଶିକୁ ନିଜର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମଧ୍ୟ ମିଳିବ। ଏମାନଙ୍କ ଜୀବନରେ ବହୁତ ହିଁ ବଡ଼ ବଡ଼ ସଫଳତା ମିଳିବାକୁ ଯାଉଅଛି। କହିବାକୁ ଗଲେ ପୁରା 50 ବର୍ଷ ପରେ ଏହି କେତୋଟି ରାଶିର କୁଣ୍ଡଳୀରେ ପୁରା ରାଜଯୋଗକୁ ବନୁଅଛି। ତେଣୁ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଏବଂ ଜାଣିବା ସେ ଭାଗ୍ୟଶାଳୀ ରାଶିମାନଙ୍କୁ 2021 2042 ମଧ୍ୟରେ କ'ଣ କ'ଣ ସବୁ ଲାଭ ପ୍ରାପ୍ତି ହେବାକୁ ଯାଉଛି। ଏହା ପୂର୍ବରୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, କହି ରଖୁଛୁ ଯେ ଏହି ରାଶିମାନଙ୍କର ଭକ୍ତିରେ ସ୍ୱୟଂ ମାତା ଲକ୍ଷ୍ମୀ ବହୁତ ହିଁ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏହି ବ୍ୟକ୍ତିବିଶେଷମାନେ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରିବା ସହିତ ନିଜର ଅଲଗା ପରିଚୟ ମଧ୍ୟ ସୃଷ୍ଟି କରିପାରିବେ। ନୂଆ ନୂଆ ସଫଳତାକୁ ମଧ୍ୟ ଏମାନେ ହାସଲ କରିବେ। ଏମାନେ ଦିନକୁ ଦିନ କହିବାକୁ ଗଲେ ଉନ୍ନତି ଏବଂ ସଫଳତା ମଧ୍ୟ ହାସଲ କରିବାର ସମୟ ଏବେ ପାଖେଇ ପାଖେଇ ଆସୁଛି। ଜୀବନରେ ହେବାକୁ ଥିବା ପରିବର୍ତ୍ତନ ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଖୁସି ଦେବ। ଶିକ୍ଷା, ଚାକିରି, ପ୍ରେମ ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ର ବିଷୟରେ ଯଦି କହିବା ତ ଆପଣଙ୍କୁ ବହୁତ ଶୀଘ୍ର ହିଁ ନୂଆ ନୂଆ ଖୁସି ଖବର ମିଳିବାର ଯୋଗ ବନୁଅଛି। କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି ଆପଣ କୌଣସି ବି ଗୁରୁତ୍ୱପୂର୍ଣ୍ଣ ଫଇସଲାକୁ ଏବେ ନିଅନ୍ତୁ ନାହିଁ ଏବଂ ଯାହା ବି କିଛି କରୁଛନ୍ତି ତ ନିଶ୍ଚିତ ଭାବରେ ସବୁବେଳେ ଭାବି ଚିନ୍ତି କରନ୍ତୁ। ନିଜର ବିବେକ ବିଚାର ସହ କାର୍ଯ୍ୟ କରିବାର ଆପଣଙ୍କୁ ଆବଶ୍ୟକତା ଅନେକ ପରିମାଣରେ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ସହଯୋଗ ପ୍ରାପ୍ତ ହେବ। ଏହା ସହ ଲଟେରୀ ମିଳିବାର ପୁରା ଯୋଗ ବନୁଅଛି। ସମାଜରେ ଆପଣଙ୍କର ମାନ ସମ୍ମାନ ଅଧିକରୁ ଅଧିକ ବନିଯିବ। ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ପୁରା ଖୁସି ଆସିଯିବ। ସନ୍ତାନଙ୍କ ତରଫରୁ ମଧ୍ୟ କୌଣସି ଉପହାର ମଧ୍ୟ ଏହି ସମୟରେ ଆପଣଙ୍କୁ ପ୍ରାପ୍ତ ହେବ। ଭାଗ୍ୟ ଆପଣଙ୍କର ଚମକିବା କାରଣରୁ ଅଟକି ରହିଥିବା ପୂର୍ବରୁ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଏବେ ଆରମ୍ଭ ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତ ହେବାକୁ ଯାଉଛି। ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କର ବିବାହର ଯୋଗ ମଧ୍ୟ ବହୁତ ଶୀଘ୍ର ବନିଯିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପଦୋନ୍ନତି ପ୍ରାପ୍ତ ହେବାର ସୂଚନା ରହିଛି। ବ୍ୟାପାରରେ ଚାଲି ଆସୁଥିବା ସବୁ ସମସ୍ୟା ମଧ୍ୟ ବର୍ତ୍ତମାନ ଆପଣଙ୍କର ଦୂର ହେବାକୁ ଯାଉଛି। ଏହାସହ ଆୟ କରିବାର ନୂଆ ନୂଆ ଦିଗ ମଧ୍ୟ ଆପଣଙ୍କ ଆଗରେ ଖୋଲିଯିବ। ଆଗକୁ ଆସୁଥିବା ପରୀକ୍ଷା ବା କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଆପଣ ସଫଳତା ହାସଲ କରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆମେ ଯେଉଁ କଥା ହେଉଛୁ ସେ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି ଏବଂ କୁମ୍ଭ ରାଶି, କନ୍ୟା ଓ ତୁଳା ରାଶି। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଆଜି ଆମର ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।